ଭୀମଡୁଙ୍ଗରି ଭୀମକଟା ସୌନ୍ଦର୍ଯ୍ୟକରଣ ନାଁରେ ହରିଲୁଟ୍ ବଲାଙ୍ଗୀର ଦୁର୍ନୀତିରେ ଉବୁଟୁବୁ ବଲାଙ୍ଗୀର ସହରରେ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପରୁ ବି ହରିଲୁଟ୍ କରଙ୍ଗାକଟା ସେଲ୍ଫି ଜୋନ୍ ଭଳି ଅନେକ ପ୍ରକଳ୍ପକୁ ଦେଖିଲେ ଜଣାପଡ଼େ ଏଠାକାର ଅଧିକାରୀମାନଙ୍କ ମାନସିକତା କେଉଁଠି ଟେଣ୍ଡର ହୁଏନି ତ କେଉଁଠି ଟେଣ୍ଡର ପ୍ରକ୍ରିୟାରେ କାମ ହେଲେ ସେଠାରୁ ସିଂହଭାଗ ହରିଲୁଟ୍ ଏବେ ସାମ୍ନାକୁ ଆସିଛି ପର୍ଯ୍ୟଟନସ୍ଥଳୀରେ ହେଉଥିବା କାମରୁ କେମିତି ଖାଇଯାଉଛନ୍ତି କୋଟି କୋଟି ଟଙ୍କା ନେତା ମୁହଁ ଖୋଲୁନାହାନ୍ତି କି ପ୍ରଶାସନ ବି ତଦନ୍ତ କରୁନି ବଲାଙ୍ଗୀର ଜିଲ୍ଲା ଜଣାଶୁଣା ପର୍ଯ୍ୟଟନସ୍ଥଳୀ ଭୀମଡୁଙ୍ଗରିରେ ହୋଇଥିବା କାମର ମାନ ଦେଖିଲେ ଜଳଜଳ ହୋଇ ଦିଶୁଛି ଦୁର୍ନୀତିର ଚିତ୍ର ଅନେକ ଥର ବିଭାଗୀୟ ଅଧିକାରୀଙ୍କୁ ଭୀମକଟାର ମାଟି ଓ ପଙ୍କ ଉଦ୍ଧାର କରିବାକୁ ଅନୁରୋଧ କରିଥିଲେ କିନ୍ତୁ ଠିକା ସଂସ୍ଥା ସମସ୍ତଙ୍କ ସହ ସଲାସୁତୁରା କରିଥିବାରୁ ସଭିଏଁ ନୀରବ ବୋଲି ଗାଁ ଲୋକ ଅଭିଯୋଗ କରିଛନ୍ତି କାମର ମାନକୁ ନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ଭିନ୍ନ ବୟସରେ ବି ଭତ୍ତାରୁ ବଞ୍ଚିତ ଗୁରୁଣ୍ଡି ଗୁରୁଣ୍ଡି ଅଭିଯୋଗ କରିବାକୁ ଆସିଲେ ଭିନ୍ନକ୍ଷମ ଘାସିରାମ ଦେଓଗାଁ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ଫପ୍ସି ଗାଁର ଅନେକ ଯୋଗ୍ୟ ହିତାଧିକାରୀ ବାରମ୍ବାର ଦରଖାସ୍ତ କରିଥିଲେ ମଧ୍ୟ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି ଏନେଇ ବୁଧବାର ସେମାନେ ଦେଓଗାଁ ବିଡିଓଙ୍କଠାରେ ଅଭିଯୋଗ କରିଛନ୍ତି ଏପରିକି ଏହି ଗାଁର ଜଣେ ଭିନ୍ନକ୍ଷମ ବ୍ୟକ୍ତି ଘାସିରାମ ମେହେର ଗୁରୁଣ୍ଡି ଗୁରୁଣ୍ଡି ଆସି ବିଡିଓଙ୍କୁ ଅବଗତ କରିବା ଦେଖିବାକୁ ମିଳିଥିଲା 65 ବର୍ଷରୁ ଅଧିକ ହୋଇଥିଲେ ମଧ୍ୟ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି ଏ ବିଷୟରେ ବ୍ଲକ ଜନମଙ୍ଗଳ ଅଧିକାରୀ ସୁଶାନ୍ତ ବାଗ୍ଙ୍କୁ ପଚାରିବାରୁ ଏମାନଙ୍କ ମଧ୍ୟରୁ ଅନେକଙ୍କ ଭୋଟର ପରିଚୟ ପତ୍ର ସହ ଆଧାର କାର୍ଡ଼ର ବୟସ ମିଶୁନାହିଁ ଘାସିରାମଙ୍କ ଭିନ୍ନକ୍ଷମ ପ୍ରମାଣପତ୍ର ଦେଲେ ଶୀଘ୍ର ଭତ୍ତା ବ୍ୟବସ୍ଥା କରାଯିବ ବୋଲି ସେ କହିଥିଲେ ବଲାଙ୍ଗୀର ଜିଲ୍ଲାକୁ ଆଉ 30 ଲକ୍ଷ କ୍ୱିଣ୍ଟାଲ ଟାର୍ଗେଟ୍ ପାଇଁ ପରିବେଶଙ୍କ ଦାବି ବଲାଙ୍ଗୀର ଜିଲ୍ଲାରେ ଚଳିତ ବର୍ଷ 30 ଲକ୍ଷ କ୍ୱିଣ୍ଟାଲ ଧାନ କିଣାଯାଇଛି କିନ୍ତୁ ଚାଷୀଙ୍କ ପାଖରେ ବହୁ ପରିମାଣରେ ଧାନ ରହିଛି ତେଣୁ ଜିଲ୍ଲାକୁ ଆଉ 30 ଲକ୍ଷ କ୍ୱିଣ୍ଟାଲ ଧାନ କିଣା ଟାର୍ଗେଟ୍ ଦେବାକୁ ପୂର୍ବ ସାଂସଦ କଳିକେଶ ନାରାୟଣ ସିଂ ଦେଓ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀଙ୍କଠାରେ ଆଲୋଚନା କରିବା ସହିତ ଦାବି କରିଛନ୍ତି ରାଜରାସ୍ତାରେ ଚାଷୀ ପ୍ରତିଶ୍ରୁତି ପରେ ଉଠିଲେ ଡୁଡ଼କା କିଛି ସପ୍ତାହ ହେଲା ଆଗଲପୁର ଡୁଡ଼କା ବ୍ଲକ ଭରସୁଜା ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ ଶୀତ କାକରରେ ଖୋଲା ଆକାଶ ତଳେ ଧାନକୁ ଜଗି ରହିଛନ୍ତି ଚାଷୀ ଲୁଇସିଙ୍ଗା ପଦ୍ମପୁର ରାସ୍ତା ଭରସୁଜା ମୁଖ୍ୟ ଛକରେ ଶହ ଶହ ଚାଷୀ ସକାଳ 10ଟାରେ ସମାଗମ ହୋଇଥିଲେ ଚାଷୀମାନେ ଆଣିଥିବା ଧାନ ବସ୍ତାକୁ ରାସ୍ତା ଉପରେ ରଖି ରାସ୍ତା ଅବରୋଧ କରିଥିଲେ ମଣ୍ଡିରୁ ଧାନ ଉଠାଇବାକୁ ଦାବି କଲା କଂଗ୍ରେସ କଣ୍ଟାମାଝି ଟିଟିଲାଗଡ଼ ଧାନ ମଣ୍ଡିରେ ଦେଖାଯାଉଥିବା ଚାଷୀମାନଙ୍କ ସମସ୍ୟା ନେଇ ରାଜ୍ୟ ଯୁବ କଂଗ୍ରେସ ଏବଂ ଟିଟିଲାଗଡ଼ କଂଗ୍ରେସ ପକ୍ଷରୁ ଉପଜିଲ୍ଲାପାଳ ସୋମେଶ ଉପାଧ୍ୟାୟଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି କୁଲି ମେହେର ଜାତିକୁ ଆଦିବାସୀ ତାଲିକାରୁ ବାଦ ଦେବାକୁ ଦାବି ବଲାଙ୍ଗୀର କୁଲି ମେହେର ଜାତିକୁ ଆଦିବାସୀ ତାଲିକାରୁ ବାଦ ଦେବାକୁ ଆଦିବାସୀ ନେତାଗଣ ଦାବି କରିଛନ୍ତି ଲୋକମାନଙ୍କ ସାମାଜିକ ସାଂସ୍କୃତିକ ରୀତି ନୀତି ଚଳଣି ସର୍ଭେ କରି ଏମାନଙ୍କ ଆଦିବାସୀ ସଂସ୍କୃତି ନାହିଁ ବୋଲି ତାଲିକାରୁ ବାଦ ଦେବା ପାଇଁ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଥିଲେ ଏଣୁ ଏହି ଜାତିକୁ ତୁରନ୍ତ ଆଦିବାସୀ ତାଲିକାରୁ ବାଦ ଦେଇ ସମଗ୍ର ଆଦିବାସୀ ସମାଜର ସ୍ୱାର୍ଥ ରକ୍ଷା ପାଇଁ ସରକାର ଶୀଘ୍ର ପଦକ୍ଷେପ ନେବାକୁ ଦାବି କରିଛନ୍ତି ସୋନଗଡ଼ ଓ ତେଲ ନଦୀରେ ବ୍ୟାରେଜ୍ ନିର୍ମାଣ ପାଇଁ ଆଲୋଚନା ଦେଓଗାଁ ଗୁରୁବାର ଅପରାହ୍ନରେ ବଲାଙ୍ଗୀର ଗସ୍ତରେ ଆସିଥିବା ଜଳସମ୍ପଦ ବିଭାଗ ଅତିରିକ୍ତ ଶାସନ ସଚିବ ରାଜେନ୍ଦ୍ର ପଟ୍ଟନାୟକଙ୍କ ସହ ଦେଓଗାଁ ଡାକବଙ୍ଗଳାଠାରେ ଏକ ଚାଷୀ ପ୍ରତିନିଧି ଦଳ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଛନ୍ତି ଜିଲ୍ଲାପାଳଙ୍କୁ ଶ୍ରମିକ ସଂଘର ଦାବିପତ୍ର ଟିଟିଲାଗଡ଼ରେ ଶ୍ରମ କାର୍ଯ୍ୟାଳୟ ପୁନଃସ୍ଥାପନ ଦାବି କଣ୍ଟାମାଝି ଟିଟିଲାଗଡ଼ ନିଖିଳ ଶ୍ରମିକ ସଂଘ ତରଫରୁ ଟିଟିଲାଗଡ଼ ଉପଜିଲ୍ଲାପାଳ ସୋମେଶ ଉପାଧ୍ୟାୟଙ୍କୁ ଏକ ଦାବିପତ୍ର ଦିଆଯାଇଛି ସଂଘ ପକ୍ଷରୁ କୁହାଯାଇଛି ଯେ ଟିଟିଲାଗଡ଼ ଅଞ୍ଚଳରୁ ପ୍ରତିବର୍ଷ ବହୁ ଲୋକ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇଥାନ୍ତି ତେଣୁ ପୁନର୍ବାର ଟିଟିଲାଗଡ଼ରେ ଶ୍ରମ କାର୍ଯ୍ୟାଳୟ ସ୍ଥାପନ ନ କଲେ ସଂଘ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛନ୍ତି କେଭି କଲେଜରେ ନୂଆ ଶ୍ରେଣୀଗୃହ ଉଦ୍ଘାଟିତ କଣ୍ଟାମାଝି ସ୍ଥାନୀୟ କେଭି କଲେଜରେ ଏକ ନୂତନ ଶ୍ରେଣୀଗୃହ ଗୁରୁବାର ଉପଜିଲ୍ଲାପାଳ ତଥା ପରିଚାଳନା କମିଟି ସଭାପତି ସୋମେଶ ଉପାଧ୍ୟାୟ ଉଦ୍ଘାଟନ କରିଛନ୍ତି ଦୁର୍ନୀତିର ତଦନ୍ତ ଓ ମଦଭାଟି ବନ୍ଦ ଦାବି ତହସିଲ ଅଫିସ ଆଗରେ ଅନଶନ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର କଣ୍ଟାମାଝି ତୁରେକେଲା ବ୍ଲକ ବେହେରାନ୍ସିଲେଡ଼ ଗାଁରେ ଥିବା ମଦଭାଟି ସମ୍ପୂର୍ଣ୍ଣ ବନ୍ଦ ଦାବି ନେଇ ବୁଧବାର ଗାଁର ଆମ୍ବେଦକର ଯୁବକ ସଂଘ କର୍ମକର୍ତ୍ତା ସ୍ଥାନୀୟ ତହସିଲ ଅଫିସ ଆଗରେ ଅନଶନରେ ବସିଥିଲେ ଗୁରୁବାର ଆନ୍ଦୋଳନର ଦ୍ୱିତୀୟ ଦିନରେ ମଦଭାଟି ସହିତ ଗାଁରେ ଥିବା ସରକାରୀ ଜମି ଦୁର୍ନୀତି ବିରୋଧରେ ମଧ୍ୟ ଆନ୍ଦୋଳନ ଜାରି ରଖିଥିଲେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ତହସିଲଦାର ଅଶୋକ ମାଝି ଗ୍ରହଣ କରିବା ପରେ ଅନଶନ ପ୍ରତ୍ୟାହୃତ ହୋଇଥିଲା ମାସକ ଭିତରେ କାର୍ଯ୍ୟାନୁଷ୍ଠାନ ନହେଲେ ସଂଘ ଓ ଗାଁ ଲୋକେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି
জিলাস্তরীয় সাধারণতন্ত্র দিবস পালন প্রস্তুতি সর্বসাধারণকু উৎসব দলকু বারণ বলাঙ্গীর বলাঙ্গীর জিলাস্তরীয় সাধারণতন্ত্র দিবস পালন উপলক্ষে এক প্রস্তুতি বৈঠক অনুষ্ঠিত হয়েছে। অতিরিক্ত জিলাপাড়ক অধ্যক্ষতার কোভিড গাইডলাইন অনুসারে জিলাস্তরীয় সাধারণতন্ত্র দিবস পালন স্থির করা যাই সর্বসাধারণকু এই প্যারেড উৎসবস্থলক আসবা বারণ করা যাই কেবল স্বল্প সংখ্যক কোভিড যোদ্ধা ও ব্যক্তিবিশেষ উৎসবস্থলক নিমন্ত্রণ।